ହାଏ, ହ୍ୟାଲୋ, ନମସ୍କାର। ମୁଁ ଅଜିତ ସ୍ୱାଇଁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଦେଖିବା। ଆଜି ତ ଶୀତ ପ୍ରବଳ। ଆସିକି ଦିନ 1:15 ହେଲାଣି, ତଥାପି ଖରା ଯେତିକି ଜୋରେ, ବାହାରକୁ ଗଲେ ଖରା କାଟୁଛି, ପୁଣି ଘରକୁ ରିଟର୍ନ ଆସିଲେ ପୁଣି ଶୀତ ଲାଗୁଛି। ମାନେ ମଣିଷ ଚିନ୍ତାରେ ପଡ଼ିଯାଉଛି, ମାନେ କ'ଣ କରିବ? ମାନେ ବାହାରକୁ ଯିବ ନା ଛାଇରେ ବସିବ? ଛାଇରେ ଟିକେ ବସିଲେ ଶୀତ ଲାଗୁଛି, ଖରାକୁ ଯିବାକୁ ଇଚ୍ଛା ହେଉଛି। ଖରାରେ ବସିଲା ବେଳକୁ ଦେହ ହାତ ତାତି ଯାଉଛି, ପୁଣି ଛାଇକି ବସିବାକୁ ଇଚ୍ଛା ହେଉଛି। କ'ଣ କରିବା? କ୍ଲାଇମେଟ୍ ସବୁ ଚେଞ୍ଜ। ସକାଳୁ ଭାଇ ମୁଣ୍ଡ ପୁରା ଖରାପ, କାହିଁକିନା ଗୋଟେ କାମରେ ବାହାରିଲା ବେଳକୁ ଠିକ୍ ଗାଡ଼ିର ବ୍ୟାଟେରୀ ଡାଉନ୍। ଦେଖନ୍ତୁ, ଗାଡ଼ି ସକାଳୁ ବ୍ୟାଟେରୀଟାକୁ ଖୋଲିକି ନିଜେ ଚାର୍ଜ ବସେଇଛି। ଏ ବ୍ୟାଟେରୀଟା ତ ଡାଉନ୍ ହେଇକି ପୁରା ଡେଡ଼୍ ହେଲା ଭଳିଆ କ'ଣ ପଡ଼ିଛି। ଗାଡ଼ି ସେମିତି ସକାଳୁ ଥୁଆ ହେଇଛି। କ'ଣ କରିବା? ବ୍ୟାଡ୍ ଲକ୍। ସେ ଗୋଟେ ଟାୟାର ଯେ, ସେ ଟାୟାର ଚେଞ୍ଜ କଲା ଦିନଠୁ ତାର ଅନଲିମିଟେଡ଼ ପ୍ରେସର ଯାଉଛି। କ'ଣ କରିବା? ବହୁତ ମଣିଷ ଟେନସନରେ ରହିଛି ସକାଳୁ। ଗାଡ଼ି ବର୍ତ୍ତମାନ ଏଇ କଣ୍ଡିସନରେ ଥୁଆ ହେଇଛି, ଖୋଲା ହେଇକି, ବ୍ୟାଟେରୀଟା ଚାର୍ଜ ବସିଛି। ଚାଲନ୍ତୁ ଦେଖିବା। ମେନ୍ କଥା ହେଉଛି, ଆଜି ମୋ କୁନମୁନ ଅଣ୍ଡା ଦେଇକି ତା ଛୁଆକୁ ଫୁଟେଇଛି ଦୀର୍ଘ 21 ଦିନ ପରେ। ଦେଖିବା ସେ କ'ଣ କରୁଛି ତା ଭିତରେ। ଏଇ, କ'ଣ କରୁଛୁ? ତୋ ଛୁଆ କୁଆଡ଼େ ଗଲେ ଲୋ? ସେ ବର୍ତ୍ତମାନ ତାର ଗୋଟେ ଅଣ୍ଡା ବୋଧେ ଫଟେଇକି ଗୋଟେ ଛୁଆ ବାହାର କରିଛି, ଆଉ ଅଣ୍ଡା ଗୁଡ଼ାକ ସବୁ ଧରିକି ବସିଛି। ବୋଧେ ଛୁଆ ହେଇନାହାନ୍ତି କି ତା ଟାଇମ୍ ହେଇନି, ସେଥିପାଇଁ କି ସେ ସେ ଅଣ୍ଡା ଗୁଡ଼ାକୁ ଫଟେଇନି। ସେ ତାର ବିନ୍ଦାସ ଲାଇଫରେ ସେ ତାର ବସିଛି। ଗଞ୍ଜା ମହାଶୟ ଭିତରୁ ବାହାରିକି ବାହାରେ କେଉଁଠି ଅଛନ୍ତି, ଯିବା ଦେଖିବା। ପ୍ରଥମେ ଦେଖିବା ଆମ ଟମି କୁଆଡ଼େ ଗଲା। ସିଏ ଆମ ଘରର ଗୋଟେ ମୁଖ୍ୟ ସଦସ୍ୟ। ବାବାରେ, ଚେୟାରରେ ତ ନାହିଁ, କୁଆଡ଼େ ଯାଇଛି ଦେଖିବା। ଟମି, ଏ ବୋପା, ଏ ତୁ ତ ଏଠି ବଢ଼ିଆ ଆଗେ ପୁରା ଶୋଇଛୁ, ଆଉ କ'ଣ? ମୋ ବୋଉ ଏପଟେ ତାର ଶୋଇଛି, ଇଏ ଏପଟେ ତାର ବୋପା ମାଆକୁ ଜଗିକି ଶୋଇଛି, ଆଉ କ'ଣ? ତୁ ତ ଗୋଟେ ଘରର ଗୋଟେ ପୁଅ ଆଉ। ମୁଁ ଖଟରେ ନ ଶୁଏ, ତୁ କିନ୍ତୁ ଖଟରେ ଶୋ। ହଁ କିରେ, ମୋତେ କ'ଣ ଧମକଉଛୁ? ହଉ ହଉ, ଘୋଡ଼ଣୀ ପକା, ସମସ୍ତେ ଦେଖିଲେ। ଖରା ନହେଲେ ଝରକା ବାଟୁ ବାଜିବ, ଝାଉଁଳି ଯିବ ତୋର। ଆଉ ତୁ ଶୋଇତା, ଶୋ। ସିଏ ବର୍ତ୍ତମାନ ତା କାମରେ ବ୍ୟସ୍ତ। ସିଏ ବର୍ତ୍ତମାନ ଟମି ତାର ଶୟନ ନିଦ୍ରାରେ ସେ ପୁରା ଚାଲି ଯାଇଛି। ତାକୁ ଉଠେଇଲାକୁ ସିଏ ଖାଲି ଘାଉଁ ଘାଉଁ ହେଉଛି, କାହିଁ ମୋତେ ଉଠଉଛୁ? ସିଏ ବହୁତ ପରିଶ୍ରମ କରୁଛି। ରାତିରେ ବିଚରା ଶୋଇପାରୁନି, ଶୀତରେ ଅନେଇକି ବସୁଛି। ଆଉ ଆମ ଗଞ୍ଜା ମହାଶୟ କୁଆଡ଼େ ଗଲେ, ତାଙ୍କୁ ଟିକେ ଦେଖିବା। ଇଏ ଆମର ଗୋମାତା, ତାଙ୍କ ନାଁଟା ଗୋଟେ କ'ଣ ମୋ ବାପା ଡାକନ୍ତି, ମୁଁ ଆକୁ ଭଙ୍ଗା ସିଙ୍ଗିଆ ଡାକେ। ଆର ଯେହେତୁ ଶିଙ୍ଗଟା ଭଙ୍ଗା, ତେଣୁକରି ଆକୁ ଅବିକା ବେଶୀ ଟିକେ ରଗେଇଲେ ଇଏ ଦେଖୁଛ କୋଉ ଭଳିଆ ପୁରା ମାରିବାକୁ ଗୋଡ଼ଉଛି। କାହିଁକିନା ତାକୁ ଟିକେ ଭଲ ଲାଗୁନି ଗୋଟେ ଭଙ୍ଗା ଶିଙ୍ଗିଆ କହିଲ। କାହିଁକିନା ହ୍ୟାଣ୍ଡସମ୍ ଅଛି ନା ବହୁତ, ତାକୁ ଭଙ୍ଗା ଶିଙ୍ଗିଆ କହିଲେ ତା ଇଗୋକୁ ହର୍ଟ ହେଇଯାଉଛି। ହଉ ରେ ବାବା, ତତେ ମୁଁ କିଛି କହୁନି। ହଁ, ମୁଁ ଲାଗୁନି, ତୁ ଥା, ତୁ ଥା। ବର୍ତ୍ତମାନ ଆମେ ଦେଖିବା ଆମ ଗଞ୍ଜା ଯାଇ କେଉଁଠି ବସିଛି। ଗଞ୍ଜା ମୋତେ ଲାଗୁଛି ସେ ବଣ ଭିତରୁ ବୋଧେ ସେ ବୋବଉଥିଲା ନା କ'ଣ। ସିଏ ତାର କ'ଣ ସେଠି ଗୋଟେ ଦେଖିଛି, ଆଉ କେଉଁଠି ଗୋଟେ କ'ଣ ଭଲ ପାଇଲା କି କ'ଣ କଲା, ଖାଲି ସେଇଆଡ଼େ ଦୌଡ଼ୁଛି, ସେ ବଣ ଭିତରେ ବହୁଛି। ନାଇଁ, ସିଏ ଆକ୍ଚୁଆଲି ଡରୁଛି। କ'ଣ ପାଇଁ ନା ମୋ ଟମି ତାକୁ ଉଡ଼େଇ ଆଡ଼େଇକି ପୁରା ଇଆଡ଼େ ନେଉଛି, ସିଆଡ଼େ ନେଉଛି, ସେଥିପାଇଁ ଡରିକି ଯାଇ ଗଛ ଉପରେ ବସୁଛି। ଆଉ ଏଇଟା ବର୍ତ୍ତମାନ ଆମ ବାଡ଼ି ଭିତରଟା। ଦେଖନ୍ତୁ, ଭଣ୍ଡା ଲାଗିଛି। ଆପଣମାନେ ତ ଭଣ୍ଡା କେବେ ଦେଖିନଥିବେ। ନାଇଁ ନାଇଁ, ଆପଣମାନେ ଭଣ୍ଡା ଦେଖିଛନ୍ତି। ମୁଁ ଗୋଟେ ଡାଇଲଗ୍ରେ କହିଦେଲି ଗୋଟେ, ଭଣ୍ଡା ଦେଖିନଥିବେ ଆଉ। ଆଉ ଏପଟେ ଆମର ଲାଗିଛି ବାଇଗଣ ଗଛ ଏଗୁଡ଼ା ସବୁ। ଆଉ ଏମିତି ସବୁ ରହିଲା। ଏପଟରେ ତ ଛୋଟ ମୋଟ ଗଛ ଆଉ ଏସବୁ ତ ଲାଗିଛି। ଛୋଟ ବାରିଟା ଆମର। ଆଉ ଏମିତି ସବୁ ଚାଲିଛି ଜୀବନଟା। ଆଉ ଏଇଠି ମୋର ଗୋଟେ ଖୁବ୍ ଜଲ୍ଦି ଗୋଟେ ଭଲ ପ୍ଲାନିଂ କରିବାର ଅଛି, କାହିଁକିନା ଆଉ ବାହାରେ ଯାଇକି କେଉଁଠି ଜବ୍ କରିକି କାମ କରିବାକୁ ଇଣ୍ଟରେଷ୍ଟ ଲାଗୁନି। ଏଇଠି ଗୋଟେ ନିଜର ଗୋଟେ କ'ଣ ଓନ୍ ବିଜନେସ୍ କରିବା, ଷ୍ଟାର୍ଟ କରିବା। ଦେଖାଯାଉ ଭଗବାନଙ୍କ ଆଶୀର୍ବାଦରୁ କ'ଣ ହେଉଛି। ଆଉ ଏଗୁଡ଼ା ତ ଆମର ଏମିତି ସବୁ ଇଟା ମିଟା ସବୁ ଏମିତି ପଡ଼ିକି ବାରିଟାକୁ ପୁରା ଅସନା କରିକି ପକା ହେଇଛି। ହଉ ହଉ ଲୋ ସୁନ୍ଦରୀ, ତୁ ଥା। ଏ ବୋପା, ତୋ ସାଇଡ଼୍ରେ ଗୋଟେ କିଏ ସ୍ମାଇଲ୍ ଦେଉଛି। ଏ ବଢ଼ିଆ, ଆଉ କ'ଣ? ହଉ ହଉ ହଉ, ତୁ ଥା, ତୁ ଥା, ମୁଁ ଯାଉଛି ଏଠି, ମୁଁ ଯାଉଛି ଏଠି, ତୁ ଥା। ତାକୁ ଭଲ ଲାଗୁନାହିଁ ଟୋଟାଲି ମୁଁ ତା ପାଖରେ ଛିଡ଼ା ହୁଏ। ଆଉ ଏମିତି ସବୁ ପିଜୁଳି ଗଛ, ବାଦାମ ଗଛ, ଏଇସବୁ ଗଛ ଲାଗିଛି। ଆଉ କ'ଣ କରିବା? ଏମିତି ଜୀବନଟା ଚାଲିଛି। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, କାହିଁକିନା ବ୍ୟାଟେରୀଟାକୁ ବି ଚାର୍ଜ ବସେଇଛି। ବ୍ୟାଟେରୀଟାକୁ ଫାଷ୍ଟ ଚାର୍ଜରୁ କାଢ଼ିକି ଆଣିକି ଗାଡ଼ିରେ ଫିଟିଂ କରିକି ଗାଡ଼ିଟାକୁ ଷ୍ଟାର୍ଟ କରିବାର ଅଛି। ଷ୍ଟାର୍ଟ କରିକି ପୁଣି ଡ୍ୟୁଟିକି ଯିବାର ଅଛି, କାହିଁକିନା ମୁଁ ତାଙ୍କୁ କହିଥିଲି ସେକେଣ୍ଡ ହାଫ୍ରେ ଯାଇ ପହଞ୍ଚିବାର ଅଛି। ଯଦି ସେକେଣ୍ଡ ହାଫ୍ରେ ନଗଲି, ତାପରେ ତ ଯେଉଁ ଭଳିଆ ଶୁଣିବାକୁ ପଡ଼ିବ କମ୍ପାନୀ ମାନଙ୍କରେ, ଆପଣ ଜାଣିଥିବେ ପ୍ରାଇଭେଟ୍ ଜବ୍ରେ କେତେ କ'ଣ ଶୁଣିବାକୁ ପଡ଼େ। ସେଥିପାଇଁ ଆଗ ଗାଡ଼ିକି ଆଗ ଠିକ୍ଠାକ୍ କରିବା। ତାପରେ ଭାବୁଛି, ଆଜି ସକାଳୁ ଗାଧେଇନି, ଭାବୁଛି ଅବିକା ଖରା ହେଲାଣି ଜୋରେ, ଟିକେ ଗାଧେଇ ପଡ଼ିବା, ଫ୍ରେଶ୍ ହେଇକି ବାହାରିବା। ଆଉ ଭିଡ଼ିଓକୁ ତ କରିବା ପାଇଁ ସମୟ ଟିକେ ମିଳୁନି। ନୂଆ ଯେହେତୁ ଚ୍ୟାନେଲଟା ଖୋଲିଛି, ଭଲ ଭ୍ୟୁଜ୍ ଯାଉଛି। ମୁଁ ସର୍ଟ ଭିଡ଼ିଓ ବେଶୀ ପୋଷ୍ଟ କରିଦେଉଛି, କାହିଁକିନା ସମୟ ହେଉନି। ଯେଉଁଗୁଡ଼ାକ ଇନଷ୍ଟାରେ ଭିଡ଼ିଓ କରିଛି, ସେଇଆକୁ ସର୍ଟ ଭିଡ଼ିଓ ଆକାରରେ ମୁଁ ୟୁଟ୍ୟୁବରେ ଛାଡ଼ି ଦେଉଛି। ଆଉ ଦେଖିବା, ୟୁଟ୍ୟୁବ୍ ପାଇଁକି ଟିକେ ସମୟ ବାହାର କରିକି ସମୟ ଦେବା, କାହିଁକିନା ଯଦି ଭଲ ପାଇବାଟା ଟିକେ ୟୁଟ୍ୟୁବରୁ ମିଳୁଛି, ତାହେଲେ ଗୋଟେ ନୂଆ ଫ୍ୟାମିଲି କାହିଁକି ମୁଁ ନ କରିବି ୟୁଟ୍ୟୁବରେ? ଦେଖିବା, ଭଗବାନଙ୍କର ସାଥ୍, ଆପଣମାନଙ୍କର ସାଥ୍, ଦେଖାଯାଉ କେତେ ଦୂର ମୋ ସାଙ୍ଗରେ ରହୁଛି। ଆଉ ଏମିତି ଦିନଟା ଚାଲୁ। ମୋର ତ ଭଲ ଖରାପରେ ଏମିତି ଦିନଟି ଯାଉଛି। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆଗକୁ ଏମିତି କଣ୍ଟିନ୍ୟୁ କରିକି ପୋଷ୍ଟ କଲି, ଟିକେ ଭଲ ପାଇବା ବହୁତ ମାତ୍ରାରେ ଟିକେ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।